ଟୁସୁ ଗୋଟେ କାହାଣୀର ନାଁ, ଗୋଟେ ପର୍ବର ନାଁ, ଗୋଟେ ଝିଅର ନାଁ, ଗୋଟେ ଦେବୀଙ୍କର ନାଁ। ଟୁସୁ ବିଷୟରେ କଥା ହେବା ଆଗରୁ ଟୁସୁର କାହାଣୀ ବି ଶୁଣିବା ଦରକାର। ଆଦିବାସୀ କୁଡ଼ୁମି ସମ୍ପ୍ରଦାୟରେ ଜନ୍ମ ହୋଇଥିଲା ଟୁସୁ। ଦେଖିବାକୁ ଭାରି ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା। ସେ ଚାଲିଲେ ଶହେ ପଦ୍ମ ଫୁଟୁଥିଲା, ତା ଆଖି ମୃଗର ନୟନ ଫୁଟିଥିଲା। ତାକୁ ଦେଖି ବିମୋହିତ ହେଉଥିଲେ ଅନେକ ପୁରୁଷ, କିନ୍ତୁ ସେ ନିଜ ସ୍ୱାଭିମାନଙ୍କୁ କେବେ ଜଳାଞ୍ଜଳି ଦେଇନଥିଲା। ସେ ନିଜ କେବେ ଅଭିମାନଙ୍କୁ, ନିଜ ସ୍ୱାଭିମାନଙ୍କୁ ସବୁବେଳେ ମାର୍ଜିତ ବ୍ୟବହାରରେ ସୀମିତ ରଖିଥିଲା। କିନ୍ତୁ ଦିନେ ମୋଗଲ ସୁବେଦାରର ନଜର ପଡ଼ିଲା ଟୁସ୍ମୁନି ଉପରେ। ସେ ଚିନ୍ତା କଲା, ଏଇ ଝିଅ ଏଠି ନୁହେଁ, ମୋଗଲ ସଲତନତରେ ରହିବା କଥା, ମୋଗଲ ସୁବେଦାରର କୋଳମଣ୍ଡନ କରିବା କଥା। ଏଇ କଥା ଚିନ୍ତା କରି ସେ ଟୁସ୍ମୁନିକୁ ଅପହରଣ କରିବାକୁ ପ୍ରୟୋଜନ କଲା, ଆୟୋଜନ କଲା। ଛୋଟିଆ ସମ୍ପ୍ରଦାୟ କୁଡ଼ୁମି ସମ୍ପ୍ରଦାୟ, ମୋଗଲ କାହିଁ କେତେ ବଡ଼, ତାଙ୍କ ସହ ଲଢ଼ିବାକୁ ଏଙ୍କ ପାଖରେ ଶକ୍ତି ନାହିଁ, ସାମର୍ଥ୍ୟ ବି ନାହିଁ। ଶେଷରେ ସେଇଆ ହେଲା, କୁଡ଼ୁମି ଘରର ଝିଅ ଟୁସୁକୁ ଉଠେଇ ନେଲେ ମୋଗଲ ସୈନିକମାନେ। ଟୁସୁ ନିଜ ଅନିଚ୍ଛା ସତ୍ତ୍ୱେ ତାଙ୍କ ସହ ଯାଉଥିଲା। ରାସ୍ତା କଡ଼ରେ ପଡ଼ିଲା ବୈତରଣୀ ନଦୀ, ମା ବୈତରଣୀ, ଓଡ଼ିଶାର ଜୀବନରେଖା। ମା ବୈତରଣୀଙ୍କୁ ଦେଖି ଟୁସୁ ଚିନ୍ତା କଲେ, ଘୋଡ଼ାର ଟପ୍ ଟପ୍ ଶବ୍ଦ ସତ ଯେମିତି ତାକୁ କହୁଥିଲା, ଟୁସୁ ତୋର ସମ୍ମାନ ଚାଲିଗଲା, ତୋ ସମ୍ମାନ ଚାଲିଯାଉଛି, ତୋର ଅଭିମାନ ଚାଲିଯାଉଛି, ତୋ ସମ୍ପ୍ରଦାୟର ନାକ କଟିବାକୁ ଯାଉଛି, ଜାଣିଛୁ। ୟାପରେ ସମସ୍ତେ କହିବେ, କୁଡ଼ୁମି ଘରର ଝିଅଟାକୁ ମୋଗଲମାନେ ଉଠେଇ ନେଲେ, ଯବନମାନେ ଉଠେଇ ନେଲେ। ଟୁସୁ ନିଜର ଗଭୀର ଅନ୍ତର୍ଦ୍ଧା ଭିତରେ ଏ ଦୁଃଖକୁ ଆଉ ସହିପାରିଲାନି। ଘୋଡ଼ାର ପିଠି ଉପରୁ ବୈତରଣୀର ଛାତି ଉପରକୁ ଡେଇଁ ପଡ଼ିଲା ଟୁସ୍ମୁନି। ସରିଗଲା ଟୁସ୍ମୁନି, ମରିଗଲା ଟୁସ୍ମୁନି, କିନ୍ତୁ ଏଇଠି ଜନ୍ମ ହେଲା ଟୁସୁ ପର୍ବ। ନାରୀ ସ୍ୱାଭିମାନ, ନାରୀ ଗାରିମାର ପର୍ବ ଟୁସୁ ପର୍ବ। ନାରୀ ତ୍ୟାଗକୁ ମନେ ପକାଉଥିବା ଗୋଟେ ସୁନ୍ଦର ପର୍ବର ନାଁ ହେଉଛି ଟୁସୁ ପର୍ବ। ଆଜି ବି ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳରେ ଏ ପର୍ବ ପାଳନ କରାଯାଏ। ମୟୂରଭଞ୍ଜ, କେନ୍ଦୁଝର ଏ ଅଞ୍ଚଳମାନଙ୍କରେ ଟୁସୁ ପର୍ବର ପ୍ରାବଲ୍ୟ ଦେଖିବାକୁ ମିଳେ କୁଡ଼ୁମି ସମ୍ପ୍ରଦାୟ। ଛୋଟ ଛୋଟ ପିଲାମାନେ ମାଟିର କଣ୍ଢେଇକୁ ଟୁସୁ ଭାବି ରାସ୍ତାରେ ଗଡ଼ାନ୍ତି ଏବଂ ମକର ସଂକ୍ରାନ୍ତି ଦିନ ଏହି ଟୁସୁ ମୂର୍ତ୍ତିଗୁଡ଼ିକୁ ବୈତରଣୀରେ ବିସର୍ଜନ କରନ୍ତି। ଭାବିପାରୁଛନ୍ତି ତ, ଗୋଟେ ଛୋଟ ଆଦିବାସୀ ଅଞ୍ଚଳ, ଗୋଟେ ଛୋଟ ଆଦିବାସୀ ସମ୍ପ୍ରଦାୟର କେତେ ଗାରିମାମୟ କାହାଣୀ ରହିଛି। ଯଦି ଗୋଟେ ଆଦିବାସୀ ଅଞ୍ଚଳରେ ଏତେ ସୁନ୍ଦର ଗାରିମାମୟ କାହାଣୀ ରହିଛି, ତେବେ ଭାରତବର୍ଷର ଅନ୍ୟ କୋଣ ଅନୁକୋଣରେ କେତେ କାହାଣୀ ନଥିବ। ଆମ ଧର୍ମ, ଆମ ପରିଚୟ, ଆମ ସଂସ୍କୃତି, ଆମ ପରିଚୟ ଆଜ୍ଞା। ଆଶା ଆପଣଙ୍କୁ ଟୁସୁର କାହାଣୀ ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।